ହଁ ଚନ୍ଦନ କଣ କ୍ୟାମ୍ପ ବିଷୟରେ କୁହନ୍ତୁ। ଆମେ କହ କଣ ସଞ୍ଜିତ ଆର ଦିସ୍ ଇଜ୍ ସପନ ନାଡ଼ୁ ଆର ଦିସ୍ ଇଜ୍ ଆଗେ ଦେଖାଯାଉନି ଆଉ ଦୁଇଟା ମୁର୍ଦ୍ଦାର ଡ୍ରେସ୍ ଗୁଡ଼ା ଏଇଟା ସବୁ ଶୁଖାଇଛି ଆଣି ଆଉ ଇଏ ହେଲା ଆମ ଟେବୁଲ ଏଇଠି ଆମର ଆଇରନ୍ ଫାଇରନ୍ ଚାଲେ ଆଉ ଏଇଠି ସଞ୍ଜିତକୁ ମୁଁ ଏଇଠି ସବୁ ଏଇଟା ଆମ ବେଡ୍ ଆଉ ଆଉ ଏଇଟା ଗୋଟେ ନାଳୁ ଆଉ ପକ୍କା ନାଳୁ ଜୋତା ପିଲା ଖୋଲିନି ତଥାପି ଚାଲିଛି ତାଙ୍କର ସମୁଦ୍ର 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 ଆଉ ଇଏ ହେଲା ଆଉଟଡୋର ଟିଭି ଖରାପ कौन चल जी बे इतने तेजस्वी लोग हैं हमारे पास कितने शानदार विचार रखते हैं जी हाँ चंदन कौन क्या विषय कौन खत्म बाय बाय टाटा गुड बाय गया अबे कहो कौन